ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପିଲାମାନେ ଆଜି ଆମେ ଯାନବାହନ ବିଷୟରେ ଜାଣିବା। ହେଲେ ଯାନବାହନ କ'ଣ? ନା ଯାହା ସାହାଯ୍ୟରେ ଆମେ ଯିବା ଆସିବା କରୁ, ଯାହା ସାହାଯ୍ୟରେ ଆମେ ଅଳ୍ପ ସମୟରେ ଗୋଟିଏ ଜାଗାରେ ଶୀଘ୍ର ପହଞ୍ଚି ପାରୁ, ତାକୁ କହନ୍ତି ଯାନବାହନ। ହେଲା, ତମେ ପିଲେ ସାଇକେଲ ସବୁ ଚଲାଉଛ, ଇଏ ବି ହେଉଛି ଗୋଟିଏ ଯାନ। ଏହା ସାହାଯ୍ୟରେ ଆମେ କ'ଣ କରୁ ନା ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ପହଞ୍ଚି ପାରୁ। ପିଲେ ଏଇଠି ଦେଖିଲ ଗୋଟିଏ ଯାନ ଅଛି, ଆମେ ସାଇକେଲରେ ଯେତିକି ସମୟରେ ପହଞ୍ଚନ୍ତି ଏହା ସାହାଯ୍ୟରେ ଆହୁରି କମ୍ ସମୟରେ ପହଞ୍ଚନ୍ତି। ଏଇ ଯାନଟିର ନାଁ କ'ଣ? ଏଇଟା ହେଉଛି କାର। କ'ଣ? କାର। କାର ସାହାଯ୍ୟରେ ଆମେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଶୀଘ୍ର ପହଞ୍ଚି ପାରୁ। ପିଲାମାନେ ୟାଠୁ ବି ଆଉ ଗୋଟିଏ ଯାନରେ ଆମେ ଆହୁରି କମ୍ ସମୟରେ ପହଞ୍ଚନ୍ତି। ସେଇ ଯାନଟି ଦେଖି କହିଲ କ'ଣ? ଏଇଟା କ'ଣ? ଏଇଟା ହେଉଛି ବସ୍। ପିଲେ କାର୍ରେ ଚାରି ପାଞ୍ଚ ଜଣ ଯାଆନ୍ତି, ଏଇଥିରେ ବହୁତ ବହୁତ ଲୋକ ଯିବା ଆସିବା କରନ୍ତି। ନାଇଁ, ଏଇଟା ହେଉଛି ଗୋଟେ ବସ୍। ଆଉ ଗୋଟିଏ ବସ୍ ଦେଖିଲ ପିଲେ, ଏଇଠି ହେଉଛି ଗୋଟିଏ ବସ୍। ହେଲା, ଆଚ୍ଛା ପିଲାମାନେ ଆଉ ଗୋଟିଏ ଯାନ ଦେଖିଲ, ଏଇଟା ଗୋଟେ ମାଲବୁହା ଟ୍ରକ୍। ଏହା ସାହାଯ୍ୟରେ କ'ଣ ନା ବିଭିନ୍ନ ଜିନିଷପତ୍ର ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁ, ଆମେ ଶୀଘ୍ର ମଧ୍ୟ ପହଞ୍ଚିପାରୁ। ହେଲା, ଆଚ୍ଛା ପିଲାମାନେ ଏସବୁ ଯାନ ଆମର କ'ଣ ନା ସ୍ଥଳ ଭାଗରେ ସବୁ ଚାଲେ। ଆଉ ଗୋଟିଏ ପିଲା ଯାନ ଅଛି, ଇଏ ଆମର କ'ଣ ନା ଆକାଶ ମାର୍ଗରେ ଯାଏ। ନାଇଁ, ଦେଖିଛ ସବୁ ଆକାଶ ଆକାଶକୁ ଚାହିଁଲେ କ'ଣ ଗୋଟେ ଛୋଟିଆ ଯାନ ଦେଖାଯାଏ, କିନ୍ତୁ ଇଏ ପ୍ରକୃତରେ ଛୋଟିଆ ନୁହେଁ, ବହୁତ ବଡ଼ ଯାନଟି। ହେଲା, ଇଏ କ'ଣ ଉଡ଼ାଜାହାଜ। ଏହା ସାହାଯ୍ୟରେ ଆମେ କ'ଣ ନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବହୁତ କମ୍ ସମୟରେ ପିଲେ ପହଞ୍ଚନ୍ତି, ଯେଉଁଠି ଆମକୁ ବସ୍ରେ କିମ୍ବା ଟ୍ରେନ୍ରେ ଯିବାକୁ ତିନି ଦିନ ସମୟ ଲାଗୁଛି। ଏହା ସାହାଯ୍ୟରେ ଆମେ କ'ଣ ନା ତିନି ଘଣ୍ଟାରେ ଯାଇକି ଆମେ ପହଞ୍ଚି ଯାଆନ୍ତି। ଆଉ କେତେ ବଢ଼ିଆ ନା ଏଇ ଜାହାଜ। ହଁ, ଆଉ ଗୋଟେ ପିଲେ ଆମେ ଏମିତି ଜଳ ଭାଗରେ ଜଳରେ ଦେଖିଛନ୍ତି ଗୋଟିଏ ଯାନ ଯାଏ। ସେ ଯାନଟି କ'ଣ? ମୁଁ ତମେ ଏଇ କାଗଜରେ ତିଆରି କରୁଛି। ଯାନଟିର ନା କ'ଣ? ଏଇଟା ହେଲା ନୌକା। କ'ଣ? ନୌକା। ପିଲେ ତମେ ସବୁ ଚିଲିକା ଯାଇଛ, ତମେ ଦେଖିଛ ଏଠି ବହୁତ ନୌକା ଥାଏ, ଆମେ ଡଙ୍ଗାରେ ସବୁ ଯିବା ଆସିବା କରନ୍ତି। ଚିଲିକା ଯିବାକୁ ମଟର ଡଙ୍ଗା ସବୁ ଥାଏ, ମଟର ଡଙ୍ଗାରେ ଆମେ କେମିତି ପାଣିରେ ଯାଆନ୍ତି ନା। ହଁ, ବହୁତ ବଢ଼ିଆ ଜାହାଜ ଏମିତି। ଆଉ କ'ଣ ନା ସମୁଦ୍ରରେ ମଧ୍ୟ ଆମର ସବୁ ଜାହାଜ ଯାଏ, ସେ ଜାହାଜରେ ସବୁ ଯାଇଛନ୍ତି ଆମେ, ସେ ମଧ୍ୟ ସବୁ ଜଳ ଭାଗରେ ଯାଏ। ତାହେଲେ ଏଇସବୁ ସ୍ଥଳ ଭାଗରେ ଯାଏ, ଏସବୁ ଜଳ ଭାଗରେ ଯାଏ, ଆଉ ଆକାଶ ମାର୍ଗରେ କିଏ ଯାଏ? ଏମିତି ଯାଆନ୍ତି ନାଇଁ। ଆଚ୍ଛା ପିଲେ, ତମ ବହିରେ କିଛି ଯାନର ନାଁ ଅଛି, ବର୍ତ୍ତମାନ ତମେ କହିବ ଦେଖିଲ ଆକାଶରେ କେଉଁ ଯାନଟି ଯାଉଛି? ଇଏ ହେଲା ଉଡ଼ାଜାହାଜ। ଆମେ ଦେଖିଛେ ଉଡ଼ାଜାହାଜ। ହଁ, ଆଚ୍ଛା ପିଲେ, ଏ ଯେଉଁ ରେଳ ଲାଇନରେ ଦେଖିଲ ଯାଏ, କେମିତି ଯାଏ କରିକି ଯାଏ ନା, ତାକୁ କ'ଣ କହନ୍ତି? ଟ୍ରେନ୍ କହନ୍ତି। କ'ଣ କହନ୍ତି? ଟ୍ରେନ୍ କହନ୍ତି। ଆଚ୍ଛା ଦେଖିଲ ରାସ୍ତାରେ ସବୁ କ'ଣ ଯିବା ଆସିବା କରୁଛି, ଏଠି ବସ୍, କାର୍, ଆଉ କ'ଣ ନା ଅଟୋ। ତମେ ସ୍କୁଲକୁ ଆସୁଛ, ଅଟୋରେ ଆସୁଛ ବହୁତ ପିଲା, ନାଇଁ ତ ଅଟୋରେ ମଧ୍ୟ, ଅଟୋ ହେଉଛି ଗୋଟିଏ ଯାନ ଯାହା ସାହାଯ୍ୟରେ ଆମେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ପହଞ୍ଚନ୍ତି। ଆଉ ଦେଖିଲ ଭାଇ କେଉଁଥିରେ ଯାଉଛନ୍ତି? ସାଇକେଲରେ। କେଉଁଠି ଯାଉଛନ୍ତି? ରାସ୍ତାରେ ଯାଉଛନ୍ତି ସାଇକେଲରେ, ତ ସାଇକେଲ ବି ହେଉଛି ଗୋଟିଏ ଯାନ ନାଇଁ। ତାହେଲେ ପିଲାମାନେ ଆମେ ଯାନବାହନ ବିଷୟରେ ଜାଣିଲେ, ସମସ୍ତେ କହିବା ଯାନବାହନ ସବୁ ନାଁ କହିବା, ଆଉ କେମିତି ଯାଉଛି, କେଉଁ ଭାଗ କେଉଁଟେ ଆକାଶ ମାର୍ଗରେ ଯାଉଛି, କେଉଁଟେ ଜଳ ଭାଗରେ ଯାଉଛି, କେଉଁଟେ ସ୍ଥଳ ଭାଗରେ ରାସ୍ତାରେ ଯାଉଛି, ଆମେ ସବୁ ଜଣେଇବା। ହେଲା।